ଧରିତେ ଯିବି ମନା କରିଥିଲି ମତେ ବାଡେଇବୁନୁ ବାଡେଇତେ ଟିକେ ଦେଲୁ ବ୍ୟାଟଟା ଏବେ ବାଡି ମୋ ହାତରେ ଏବେ ତୁ ମା ହାତରେ ଦେଖିଥିଲୁ ଚିପିଲି ତୁ ବାଡି ଏବେ ମୋ ହାତରେ ମତେ ବାଡି ଉଣ୍ଡ ମତେ ବାଡି ଉଣ୍ଡ ତ ଭଲସେ ବାଡୁଛି লড়াই হব শুভ তোর বেশি বড় না মোর বেশি বড় দেখি আসলু ধরু বাড়ি দেখি আইলু হ্যাঁ বাড়ে বা ସମସ୍ତେ ବାଡଉଛ ନା ମା କୋଳ ସବୁ ଯାଉ ମୋର ଦରକାର ନାହିଁ ନାଇଁ ନାଇଁ ତୁ ମୋ ସାଙ୍ଗ ମତେ ବାଡଉଛୁ ତୁ ତୋ